ଏହିଜିଲ୍ଲା ସତ୍ୟବାଦୀରେ ରାଜନୀତି ଏବେ ସରଗରମ ହୋଇପଡ଼ିଛି। ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହୋଇଥିବା ସଞ୍ଜୀବ ଦାସ ବର୍ମା, ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଆଜି ପଟ୍ଟନାୟକ ଚକଠାରୁ ଏକ ବିଶାଳ ରାଲି କରି ପଞ୍ଚସଖା ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଦୁଇ ନେତା। ସେଠାରୁ ସାକ୍ଷୀ ଗୋପାଳ ବଜାର ଦେଇ ପ୍ରଭୁ ଗୋପାଳଜୀ ଓ ମା ରାଧାରାଣୀଙ୍କ ଆଶୀର୍ବାଦ ନେଇଥିଲେ। ବର୍ମା ମତ ପ୍ରକାଶ କରିଥିଲେ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତି, ପଞ୍ଚସଖାର ତ୍ୟାଗ ଓ ତପସ୍ୟା ଭୂମି ବକୁଳ ବନ ନିକଟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ସ୍ୱାଣ୍ଡୋ ଯାଇ ପଣ୍ଡିତ ଗୋପବନ୍ଧୁ ଦାସ ସଠିକ ଘରକୁ ଯାଇଥିଲେ। ଓଡ଼ିଆ ଜାତିର ତ୍ୟାଗ, ସାଧନା ଓ ସମର୍ପଣ ଭୂମି ସ୍ୱାଣ୍ଡୋ ଗ୍ରାମର ବିକାଶ ବହୁଗୁଣିତ କରିଛି। ଏହାକୁ ସବୁଦିନ ପାଇଁ ଏ ଜାତି ମନେ ରଖିବ। ପଞ୍ଚସଖାଙ୍କର ତ୍ୟାଗ ଓ ତପସ୍ୟାର ଭୂମି ସତ୍ୟବାଦୀ, ଯେଉଁ ମାଟିରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ି ଜଳିଥିଲା, ଏଭଳି ଏକ ସଂସ୍କୃତି ସମ୍ପନ୍ନ, ପ୍ରାଚୁର୍ଯ୍ୟ ସମୃଦ୍ଧ ଏବଂ ସଂସ୍କୃତି ସମ୍ପନ୍ନ ମାଟିର ସେବା କରିବା ପାଇଁ ବୋଧ ହୁଏ ପ୍ରଭୁ ଗୋପାଳଜୀ ବା ରାଧାରାଣୀଙ୍କର କୃପା ଥିଲା। ଏଠି ଆପଣମାନଙ୍କ ସହିତ ସତ୍ୟବାଦୀ ବାସୀଙ୍କର ସେବା କରିବା ପାଇଁ ମୁଁ କୃତାର୍ଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ସତ୍ୟବାଦୀ ବାସୀଙ୍କର ସେବା କରିବା ପାଇଁ, ସତ୍ୟବାଦୀର ଜନସାଧାରଣ, ମେହନତୀ ମଣିଷ, ଯୁବକ ସାଥୀ, ମା ମାନେ, କୃଷକ ସମସ୍ତଙ୍କର ଆଶୀର୍ବାଦରେ ମୋର ଗଭୀର ବିଶ୍ୱାସ। ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଆମ ପ୍ରତି ରହିବ ଏବଂ 2024 ସାଧାରଣ ନିର୍ବାଚନରେ ସତ୍ୟବାଦୀ ବାସୀ ଅକୁଣ୍ଠିତ ଭାବରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ଏବଂ ବିଧାୟକ ଭାବରେ ଆମକୁ ଆଶୀର୍ବାଦ ଦେବେ, ସେବା କରିବା ପାଇଁ ସୁଯୋଗ ଦେବେ। ଆପଣ ଜାଣିଛନ୍ତି 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାପୁରାଣ ପରେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ ଭାରତ ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି ଏବଂ 5-5 ଥର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଇଏ ଭାରତ ବର୍ଷ ଗଣତନ୍ତ୍ରୀୟ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଶ୍ଚିତ ଭାବରେ ମୁଁ ପ୍ରଭୁ ଗୋପାଳଜୀଙ୍କ ପାଖରେ ବା ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଜନସାଧାରଣ ସେଇ ଅକୁଣ୍ଠିତ ଆଶୀର୍ବାଦ ଏବଂ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ସୁଯୋଗ ଦେବେ ଏବଂ ମୋତେ ଏବଂ ଆମର ସାଂସଦ ପ୍ରାର୍ଥୀ ଅରୂପ ବାବୁଙ୍କୁ ସତ୍ୟବାଦୀ ବାସୀ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ, ଏହି ଆଶା ଭରସା ମୁଁ ରଖୁଛି। ଏବଂ ଏହି ଅବକାଶରେ ମୁଁ ସତ୍ୟବାଦୀର, ପୁରୀର, ଗଣାସର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କର ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛି। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା, କଣାସ ବ୍ଲକ ଅଧ୍ୟକ୍ଷ ପ୍ରଭାତୀ ରାଉତ, ପୁରୀ ଜିଲ୍ଲା ସଭାପତିଙ୍କ ସମେତ ବହୁ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ। ନଅ କିଲୋମିଟର ଭିତରେ ଆମର ଡେଲାଙ୍ଗ ଉଦୟପୁର ବେରବୋଇ ଗାଁଟା, ଆଉ ସେଇ ଯୋଗୁଁ ଯିବା ଆସିବା ଆମର ଚାଲୁଥାଏ। ଆଉ
ଏବେ ବେଶୀ ବେଶୀ ରହିବ କାରଣ ମତେ ଅଧିକୃତ ଭାବେ ଯେତେ କଲେ ଯେତେବେଳେ ଆଗାମୀ ଦିନରେ ମୁଁ ଆଉ ଆମର ଯେ ବିଧାୟକ ପାର୍ଥୀ ସଞ୍ଜୟ ବାବୁ ଆମେ ମିଶିକି ଦୁଇ ଜଣ ଏକତ୍ର ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଉ ଯୋଜନା ଅଛି କେବଳ ପୁରୀ ନୁହଁ ସତ୍ୟବାଦରେ ହଉ ପିପିଲି ଡେଲାଙ୍ଗରେ ହଉ ସେଥିରେ କିଛି ନା କିଛି ଆମେ ସହଭାଗ ହବାକୁ ଚେଷ୍ଟା କରୁ। ସେ ରାଲିରେ ମୋର କିଛି ବି ଅବଦାନ ନାହିଁ, ସେଟା ଆପଣ ମାନଙ୍କର ରାଲି। ଆପଣ ମିଶିଲେ ଚାରି ଘଣ୍ଟା ପାଞ୍ଚ ଘଣ୍ଟା ଛିଡ଼ା ହେଇକି ଖରାରେ ଯୋଉ ଭାବରେ ଆମେ ଟିକେ କିଏ ଠେଲା ପେଲା କରିଦେଲା ବେଳକୁ ଆମ ଅସୁବିଧା ହେଇଯାଉଛି। ମୁଁ ସେ ଭାବୁଛି ଆପଣ ପାଞ୍ଚ ଘଣ୍ଟା ତା ଭିତରେ ରହିକି ଲୋକମାନେ ଯୋଉ ଆସିଲେ ସେ କେତେ କଷ୍ଟରେ କିଛି ନା କିଛି ଆଶା ଆକାଂକ୍ଷା ଧରିକି ଆପଣ ମାନେ ଆସିଗଲେ ଯେ ଯୋଉ ଅଦ୍ଭୁତପୂର୍ବ ସ୍ନେହ ଶ୍ରଦ୍ଧା ଆପଣ ମାନେ ଦେଖେଇଲେ ସେଟା ନିଶ୍ଚୟ ସେଟା ପୂରଣ କରିବାକୁ ମୁଁ ଚେଷ୍ଟା ବାର୍ତ୍ତା କେବଳ ମୁଁ ଆପଣ ମାନଙ୍କ ସାଙ୍ଗରେ ରହିବି ଆଉ ଆପଣ ମାନଙ୍କ ସେବାରେ ରହିବି, ଚିରଦିନ ରହିବି ଯେତେ ମନ୍ଦ ପ୍ରଭୁ ବଞ୍ଚେଇକି ରଖୁଛି। ଆଜି ନାହିଁ, ଆଜି ଆଜି ଆଉ ଦେଖିବା ମିଟିଂ ଫିଟିଂ ଅଛି କଣ ଅଛି ମୁଁ ଜାଣିପାରୁନି, କିନ୍ତୁ ଆଜି ଏଇଟା ମତେ ବୋଲି ଆହୁରି ଅଛି ଦୁଇ ଚାରିଟା ଭିତରେ ସେଟା ମୁଁ ଗାଇଡ କରିନି, ସେଟା ମାନବର ବିଧାୟକ କରିଛନ୍ତି, ଆପଣ ମାନେ କରିଛନ୍ତି, କୋଉଠି ନେବେ କଣ କରିବେ ସେ ଅନୁସାରେ ମୁଁ ଯିବି। ଦେଖନ୍ତୁ ମୁଖ୍ୟ ପ୍ରସଙ୍ଗ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ଯୋଜନା କରୁଛନ୍ତି। ଆମର ଯୋଉ ଯୋଜନା ଯୋଉ ପ୍ରସଙ୍ଗଟା ଆମେ ସ୍ଥିର କରିନଥାଉ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଦେଇଛନ୍ତି, ତା ଭିତରେ ଆମକୁ କିଛି ନା କିଛି ଗୋଟେ ରୋଲ ଦେଉଛନ୍ତି ଦେବେ, ଆମେ ସେ ଅନୁସାରେ ଶୃଙ୍ଖଳିତ ସୈନିକ ଭାବରେ ସେ କାର୍ଯ୍ୟ ଗୁଡା କରିବା। ଆଜ୍ଞା ମୁଁ ନୂଆ ନେତା ନୁହଁ, ନାଇଁ ମୁଁ ପୋଲିସ କମିଶନର ବି ନୁହଁ, ମୁଁ ନେତା ବି ନୁହଁ, ମୁଁ ଏ ପାଖ ଆପଣ ଭଳିଆ ଏ ବେଲାଙ୍ଗ ଅଞ୍ଚଳରେ 9 କିଲୋମିଟର ଦୂର ଆପଣ ମାନଙ୍କର ଗୋଟେ ଭାଇ, ରାତିରେ ଗୋଟେ ପୁଅ, ଗୋଟେ ଅଞ୍ଚଳରେ ପୁଅ, ଆପଣ ଦାଦା ପଦା ସେ ଉଠିବେ, ଆପଣ ମାନେ ମୋତେ ଗ୍ରହଣ କରିବେ। ପୁରୀରୁ ବ୍ୟୁରୋ ଚିଫ୍ ରିପୋର୍ଟ, ସଂଘର୍ଷ ଟିଭି।